ବାବୁ, ମୁଁ ଆପଣଙ୍କୁ ସରଳରେ ଏ କଥା ବୁଝେଇ ଦେବା ପାଇଁ ଚାହିଁବି। ବାପି ପଣ୍ଡାଙ୍କର ଫଟୋ ଆମେ ଏଇଥିପାଇଁ ଦେଇଛୁ, କାରଣ ଏ କଥାକୁ ବୁଝେଇବା ପାଇଁ। ଆପଣ ଯେକୌଣସି ଯାତ୍ରା କଳାକାରଙ୍କୁ ଯେତେବେଳେ ଶୁଣନ୍ତି, ତାଙ୍କର ଇଣ୍ଟରଭ୍ୟୁ ଦେଖନ୍ତି ବା ତାଙ୍କର ଯୋଉ ଆଲୋଚନା ଦେଖନ୍ତି, ସେମାନେ ନିଜର ମାଲିକଙ୍କୁ ବାବୁ ବୋଲି ସମ୍ବୋଧନ କରନ୍ତି। ପୀୟୁଷ ତ୍ରିପାଠୀ ମଧ୍ୟ ବାରମ୍ବାର ବାବୁ ଯାହା କହିବେ, ବାବୁ ଯେମିତି କରିବେ, ବାବୁ ଯାହା କରିବେ, ଏହି ଶବ୍ଦ ବ୍ୟବହାର କରନ୍ତି। ବାବୁ ମାନେ କ'ଣ? ବାବୁ ଅର୍ଥ ହେଉଛି ସ୍ୱାମୀ, ଯାହାର ଅର୍ଥ ହେଉଛି ଯାହାଙ୍କ ଅଣ୍ଡରରେ ଆମେ ଥାଉ। କଳାକାର ମାନେ ଭାବି ନେଇଛନ୍ତି କି ବାବୁ ମାନେ ସର୍ବେ ସର୍ବା। ସେଇଥିପାଇଁ ଅତି ସରଳତାର ସହିତ, ଅତି ନମ୍ରତାର ସହିତ ହାତ ଯୋଡ଼ି ବାବୁ ବାବୁ ବୋଲି ଡାକନ୍ତି, ଯେମିତି ସେଇ ସ୍ଥାନରେ ଗୋଟିଏ ଛୋଟିଆ ଚାକିରି କରିଛନ୍ତି। ବାବୁ ତାଙ୍କୁ ପାଣି ଦେଲେ ପିଇବେ, ବାବୁ ତାଙ୍କୁ ଖାଇବା ଦେଲେ ଖାଇବେ। ଜଣଙ୍କୁ ସମ୍ମାନର ମାନେ ନୁହଁ ନିଜର ସୀମା ସରହଦକୁ କୌଣସି ପ୍ରକାରେ ଭୁଲିଯିବା। ଏହି ସମୟରେ ଯାତ୍ରାରେ ଏଇ ବାବୁ ଡାକକୁ ନେଇ ବାରମ୍ବାର ବିଭିନ୍ନ ପ୍ରକାରର କଥା କୁହାଯାଏ। ଅନେକ ସମୟରେ ଆମେ ନିଜଠାରୁ ବଡ଼ କିମ୍ବା ସମ୍ମାନନୀୟ ବ୍ୟକ୍ତିଙ୍କୁ ବି ବାବୁ ଡାକୁ, କିନ୍ତୁ ଯାତ୍ରା କଳାକାର ମାନେ ଯୋଉ ପ୍ରକାରରେ ମାଲିକମାନଙ୍କୁ ବାବୁ ଡାକନ୍ତି, ସେ ସମସ୍ତ କଥା ଥରେ ଥରେ ଗ୍ରହଣୀୟ ହୋଇପାରେ ନାହିଁ ବୋଲି ଅନେକ ବିଶେଷଜ୍ଞ ମତ ଦିଅନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏ କଥା ମୁଁ କହିନାହିଁ, ନରୀ ପାଇଁ ସବୁ ନାଟ ବୋଲି ଆଜି ଯାତ୍ରା ସଂଘର ଯୋଉମାନେ ମାଲିକ ରହିଛନ୍ତି, ମାଲିକ ମାନେ କହିଛନ୍ତି। ସେମାନେ କହିଛନ୍ତି, ଜଣେ ନରୀଙ୍କ ପାଇଁ ଏ କଳାକାର ମାନେ କାହାକ ପେଟକୁ ଲାତ ମାରିବା ପାଇଁ ଚାହୁଁଛନ୍ତି? ସିଧା ସିଧା କହିଛନ୍ତି ଯେ ମାଲିକଙ୍କର ବିନା କଳାକାର ମାନେ ଆଗକୁ ଯାଇପାରିବେ କି? ଆମର ମଧ୍ୟ ପ୍ରଶ୍ନ ଯେ କଳାକାରଙ୍କ ବିନା ମାଲିକ ମାନେ କୌଣସି କାର୍ଯ୍ୟ କରିପାରିବେ କି? ଏହି ସମୟରେ ପ୍ରଶ୍ନ ଆସେ, ମାଲିକ ଆଗ ନା କଳାକାର ଆଗ? ନରୀ ପଣ୍ଡା କିନ୍ତୁ ଆଜି ଭାରି ଖୁସି। ନରୀ ପଣ୍ଡା କହିଛନ୍ତି, ମୋ ସପକ୍ଷରେ କଳାକାର ସଂଘ ବାହାରିଥିବାରୁ ମୁଁ ବହୁତ ଖୁସି ଅଛି। ଏହାରି ମଧ୍ୟରେ ଗୋଟିଏ ସମନ୍ୱୟର ଅସୁବିଧା ରହିଛି ବୋଧ ହୁଏ। ଯାତ୍ରାରେ କୌଣସି ଜିନିଷ ସଠିକ ରୂପରେ ହୁଏ ନାହିଁ, କାଗଜ ପତ୍ରରେ ହୁଏ ନାହିଁ। ଯାତ୍ରାର ଭିତିରି କଥା ଯେତେବେଳେ ସାମ୍ନାକୁ ଆସିଛି, ତାହା ଦାଣ୍ଡରେ ଗଡ଼ି ହାଟରେ ଗଡ଼ିଲାଣି। କ'ଣ ପାଇଁ ନା ଯାତ୍ରାରେ ଲକ୍ଷ ଲକ୍ଷ ଟଙ୍କାର ବେପାର ହୁଏ, ଲକ୍ଷ ଲକ୍ଷ ଟଙ୍କା ଲୋକମାନେ ନିଅନ୍ତି, କୋଟି କୋଟି ଟଙ୍କାର କାରବାର ହୁଏ। ନୀତି ନୈତିକତାର ପ୍ରଶ୍ନ ଉଠେନି। କିଏ ମାଡ଼ର ଅଭିଯୋଗ ଆଣେ ତ କିଏ ଟଙ୍କା ନେଇଯିବାର ଅଭିଯୋଗ ଆଣେ, କିଏ କାହାର ସ୍ତ୍ରୀକୁ ନେଇଯିବା କଥା ବି ଅଭିଯୋଗ ଆଣେ। ଏମିତି ଅନେକ ଗୁଡ଼ିଏ ଅଭିଯୋଗ ଯାତ୍ରାକୁ ଅତ୍ୟନ୍ତ ନିନ୍ଦା ଆଡ଼କୁ ଗତି କରୁଛି। କେତେବେଳେ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ, କେତେବେଳେ ଯାତ୍ରାର ଏହି ଯାତ୍ରା ଗୁଡ଼ିକୁ ବିଭିନ୍ନ ଭାବରେ ତଳିତଳାନ୍ତ କରୁଛି। ଯାତ୍ରା ଓଡ଼ିଶାର କଳା ଜଗତର ଏକ ସଂକେତ ଅଟେ। ଏହି ସଂକେତକୁ କେତେ ଶସ୍ତା ଦିଗକୁ ଗତି କରାଯାଉଛି, ତାହା ମଧ୍ୟ ନିନ୍ଦନୀୟ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆମ ମନରେ ବି ପ୍ରଶ୍ନ ଅଛି, ଆପଣଙ୍କ ମନରେ ବି ପ୍ରଶ୍ନ ଅଛି, ପୀୟୁଷ ଆସିଲେନି କାହିଁକି? ସମସ୍ତେ କହୁଛନ୍ତି କଳାକାର ସଂଘର ମିଟିଂ ହେଲା, ପୀୟୁଷକୁ ନେଇକରି ଆଗରୁ ଚର୍ଚ୍ଚା ବି ହେଲା, ପୀୟୁଷ ମଧ୍ୟ ନରୀ ପଣ୍ଡାଙ୍କ ସପକ୍ଷରେ ବାହାରିଲେ, କିନ୍ତୁ ଷ୍ଟୁଡିଓରେ ଆସି ମାଲିକଙ୍କ ସପକ୍ଷରେ କହିଲେ ଯେ ମାଲିକମାନେ ଯାହା କହିବେ ସେଇଆ କରିବେ, କାରଣ ମାଲିକମାନେ ତ ପଇସା ଦେବେ ନା। ଏହି ସମୟରେ ପୀୟୁଷ ଯଦି ଆଜି କଳାକାର ସଂଘକୁ ଆସିଥାନ୍ତେ, କଳାକାର ସଂଘର ଆତ୍ମବିଶ୍ୱାସ ଆହୁରି ବଢିଥାନ୍ତା କି? ଯେଉଁ ପୀୟୁଷକୁ ନବା ପାଇଁ ମାଲିକମାନେ ମାଡ଼ଗୋଳ ହୁଅନ୍ତି, ମାଲିକମାନଙ୍କର ଆଖିରୁ ଲୁହ ବୁହାନ୍ତି, ମାଲିକମାନେ ଭାବନ୍ତି ପୀୟୁଷ ନ ଆସିଲେ ଯାତ୍ରା ଚାଲିବ ନାହିଁ, ଆମେ ଆଉ କୌଣସି ଆର୍ଟିଷ୍ଟକୁ ନେଇ ପାରିବୁ ନାହିଁ। ଏ ସମସ୍ତ କଥା ଯେତେବେଳେ ସାମ୍ନାକୁ ଆସେ, ପୀୟୁଷ ଆଜି ଆସିବାର ଆବଶ୍ୟକତା ଥିଲା କି? ଏହା ଦର୍ଶକମାନେ ମଧ୍ୟ ପଚାରୁଛନ୍ତି। ଆପଣଙ୍କ ଉପରେ ମୁଁ ଛାଡ଼ିଦେଲି, ଆପଣ ମାଲିକମାନଙ୍କୁ ସପକ୍ଷରେ କହୁଛନ୍ତି ନା ପୀୟୁଷଙ୍କ ସପକ୍ଷରେ କହୁଛନ୍ତି ନା କଳାକାରଙ୍କ ସପକ୍ଷରେ କହୁଛନ୍ତି? କିଏ ଏହି ସ୍ଥାନରେ ଶକ୍ତିଶାଳୀ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଇ ଦୁଇ ପାର୍ଟିଙ୍କର ଯୁଦ୍ଧ ମଧ୍ୟରେ ଅନେକ କଥା ବଳି ପଡୁଛି, ଯାହା କେହି ଦେଖିପାରୁ ନାହାନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କେମିତି ହେବ ସମାଧାନ? ସମସ୍ୟା ଉପୁଜେ, ସମସ୍ୟା ବଡ଼ ରୂପ ନିଏ। ବଡ଼ ରୂପ ଯେତେବେଳେ ନିଏ, ଝଡ଼ ସୃଷ୍ଟି ହୁଏ, ବାଦ ବିବାଦ ଲାଗେ, କ୍ରିୟା ପ୍ରତିକ୍ରିୟା ହୁଏ। ସମାଧାନ କିଏ କରେ? ଏହି ସମୟରେ କୁହାଯାଉଛି ଯେ ସମାଧାନ ସରକାର କରନ୍ତି। କଳାକାର ସଂଘ ଏବଂ ମାଲିକ ସଂଘର କଥା ଯେତେବେଳେ ଆସିଲା, ମାଲିକମାନେ ଏକ ହେଇଗଲେ। ମାଲିକମାନେ ଏକ ହୋଇ ଦେଖେଇ ଦେଲେ ଯେ ଆମେ ଯଦି ଏକ ହେଇଯାଉଛୁ, ତାହେଲେ କଳାକାର ମାନେ ବଦମାସି କରିପାରିବେ ନାହିଁ। କଳାକାର ମାନେ ବି ଏକ ହେଇଗଲେ। ଏକ ହେଇ ଉଭୟ ଉଭୟଙ୍କ ମଧ୍ୟରେ ଯୁଦ୍ଧ ଲାଗିଲେ। ଏ ଯୁଦ୍ଧର ସମାଧାନ ସରକାର କରିବେ ବୋଲି କହୁଛନ୍ତି। ସରକାର ଗାଇଡଲାଇନ ନେଇ ଆସନ୍ତୁ, ଯାତ୍ରା ଆଗରେ ଗୋଟିଏ ଷ୍ଟପ୍ ଲେଖି ଦିଅନ୍ତୁ। ଷ୍ଟପ୍ର ଅର୍ଥ ହେଉଛି ଯାତ୍ରାରେ ଚାଲିଥିବା କେଳେଙ୍କାରୀ ଉପରେ ଷ୍ଟପ୍ ଲଗେଇ ଦିଅନ୍ତୁ, ନୀତି ନିୟମରେ ବାନ୍ଧି ଦିଅନ୍ତୁ। ନିୟମ ଭିତରେ ରହିଗଲେ ଏମାନେ ସମସ୍ତେ ସାବାଡ ହୋଇଯିବେ। ମାଲିକ ସଂଘ ଗର୍ବରେ କହିପାରିବ ନାହିଁ ଆମ ପାଖରେ ଟଙ୍କା ଅଛି, ଅନ୍ୟପଟେ କଳାକାରମାନେ ଗର୍ବରେ କହିପାରିବେ ନାହିଁ ଯେ ଆମ ବିନା ସମସ୍ତେ ଅଧୁରା। ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ, ସମସ୍ତେ ସମସ୍ତଙ୍କ ବିନା ଅଧୁରା। ଯିଏ ଅହଙ୍କାର ଓ ଗର୍ବର ସହିତ ନିଜର ମତ ଉପସ୍ଥାପନ କରେ, ସେମାନେ ଭବିଷ୍ୟତରେ ତାର କର୍ମଫଳ ପାଆନ୍ତି ବୋଲି ଅନେକ ଲୋକ ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।